ଦେଖିବାକୁ ଯେତିକି ସୁନ୍ଦର ଖାଇବାକୁ ମଧ୍ୟ ସେତିକି ଟେଷ୍ଟି ଆଉ ବନେଇବା ମଧ୍ୟ ବହୁତ ସହଜ। ଛେନାପୋଡ଼ଠୁ ବି ଅଧିକ ନରମ ରହିବ, ଏମିତିକି ପାଟିରେ ଦେବା ମାତ୍ରେ ମିଳେଇଯିବ। ଯଦି ଆପଣ ଥରେ ତାର ସଠିକ୍ ମାପ ଜାଣିଯିବେ ନା, କ୍ଷୀର ପୋଡ଼ପିଠା ଆପଣଙ୍କୁ ବହୁତ ଇଜି ଲାଗିବ ବନେଇବା ପାଇଁ। ଯଦି ଆପଣ କେବେ କ୍ଷୀର ପୋଡ଼ପିଠା ବନେଇ ନାହାନ୍ତି କିମ୍ବା ନୂଆ ବନଉଛନ୍ତି କିମ୍ବା ବନେଇଛନ୍ତି ଭଲ ହେଇନି, ତାହେଲେ ଏମିତି ଥରେ ବନେଇକି ଦେଖନ୍ତୁ, ପୁରା ପିଠା ପରଫେକ୍ଟ ରହିବ। ପିଠାକୁ ଦେଖି ଆପଣ ଜାଣିପାରୁଥିବେ ଏଇଟା କେତେ ସଫ୍ଟ ହୋଇଛି। ତ ଏହି ପ୍ରୋସେସରେ ନିଶ୍ଚୟ ଥରେ ବନାନ୍ତୁ ଆଉ ନିଜେ ଖାଆନ୍ତୁ, ଘରେ ସମସ୍ତଙ୍କୁ ଖୁଆନ୍ତୁ। ଆଉ କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ନମସ୍କାର। ଟେଷ୍ଟି ଓଡ଼ିଆ ଫୁଡ଼କୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। କ୍ଷୀର ପୋଡ଼ ପିଠା ବନେଇବା ପାଇଁ ମୁଁ ଏଠି 1 କପ୍ର ଚାଉଳ ନେଇଛି। ଏଠି ମୁଁ ବାସୁମତୀ ଚାଉଳ ନେଇଛି। ଆଉ ଏଠି ମୁଁ 300 ଗ୍ରାମର ଚାଉଳ ଅଛି। ଏଇଟା ମୁଁ ଆକୁ 5 ଘଣ୍ଟା ପାଣିରେ ବତୁରେଇକି ରଖିଦେଇଥିଲି। ଏଇଟା ଯେମିତି ଚାଉଳଟା ଭଲ କି ଭେଦିବ। ବାସୁମତୀ ଚାଉଳ ଜାଗାରେ ଆପଣ ଯେକୌଣସି ନର୍ମାଲ ଚାଉଳ ବି ନେଇପାରିବେ, କିନ୍ତୁ ଚେଷ୍ଟା କରିବେ ବାସୁମତୀ ଚାଉଳ ନେବାକୁ। ବାସୁମତୀ ଚାଉଳରେ ପିଠାଟା ବହୁତ ବଢ଼ିଆ ବାସ୍ନା ହେଇଥାଏ। ନହେଲେ ଆପଣ ନୂଆ ଚାଉଳ ନେବେ, ନୂଆ ଚାଉଳରେ ବି ପିଠା ବହୁତ ଭଲ ହେବ ଯଦି ନର୍ମାଲ ଚାଉଳ ନେଉଛନ୍ତି। ତ 1 କପ୍ ସେଟ୍ କରିବେ ୟା ଗ୍ଲାସ୍ ସେଟ୍ କରିବେ, ସେଇଥିରେ ଆମେ ସବୁ ଜିନିଷ ମାପିକି ଦେବା, ତ ପିଠା ପୁରା ପରଫେକ୍ଟ ହେବ। ଏବେ ମୁଁ ଚାଉଳରୁ ପାଣି ଯାକ ସବୁ ଛାଣି ଦେଇକି ଏଠି ଆମେ କ'ଣ କରିବା, ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ଏଠି 5 ବଡ଼ ଚାମଚ ଭଳିଆ ମୁଁ ଏଠି ନଡ଼ିଆ କୋରା ଦେଉଛି। ନଡ଼ିଆ କୋରାର ଫ୍ଲେଭର ବହୁତ ବଢ଼ିଆ ଆସିବ ପିଠାରେ। ଆଉ 4-5ଟା ଗୁଜୁରାତି ମୁଁ ଏମିତି ଟିକେ ଛଡ଼େଇକି ଏଠି ପକାଇ ଦେଉଛି। ବିନା ନଡ଼ିଆ କୋରାରେ ବି ଆପଣ ଖାଲି ଚାଉଳକୁ ବାଟି କରିପାରିବେ। ଏଠି ଦେଖନ୍ତୁ ଅଧା କପ୍ର ମୁଁ କ୍ଷୀର ଦେଇଛି, ସେଇ କପ୍ରେ ମାପିକି। ବେଶୀ ଏଠି ଆମେ କ୍ଷୀର ୟୁଜ୍ କରିବାନି, ତ ଅଧା କପ୍ କ୍ଷୀର ଦେଇଛି 300 ଗ୍ରାମର ଚାଉଳ ପାଇଁ। ଆକୁ ଭଲ କି ବାଟିଦେବା, ପୁରା ଭଲ କି ପେଷ୍ଟ ରଖିବେ, ଖଦଡ଼ା କରିବେନି, ପୁରା ଚିକଣିକି ଏଟାକୁ ବାଟିଦେବେ। ଏବେ ଆକୁ ଆମେ ସାଇଡ଼ରେ ରଖିଦେବା। ତ ନେକ୍ସଟ ପ୍ରୋସେସକୁ ଯିବା। ଆମେ ପିଠା ପୋଡ଼ିବା ପାଇଁ ଗୋଟେ କଡ଼େଇ ସେଟ୍ କରିବା। ମୁଁ ଏଠି ଗୋଟେ ଆଇରନ୍ର କଡ଼େଇ ନେଇଛି। ଆପଣ ଗୋଟେ ହେଭି କଡ଼େଇ ନେବେ, ନହେଲେ ନାଇଁକି ନନଷ୍ଟିକ୍ କଡ଼େଇ ବି ନେଇପାରିବେ, କିନ୍ତୁ ଟିକେ ହେଭି ରଖିବେ, ସେଟା ଯାହା ବି ହେଇଥାଉ। ତ ଏଇଠି କଡ଼େଇର ତଳେ ମୁଁ ଟିକେ ଘିଅ ଲଗାଇ ଦେଇଥିଲି, ଆଉ ତା ଉପରେ କଦଳୀପତ୍ର ଦେଇଦେବା। କଦଳୀପତ୍ର ଦେଇକରି 1 ଚାମଚ ଘିଅକୁ ଭଲକରି କଦଳୀପତ୍ର ଉପରେ ଦେଇଦେବେ। ଯଦି କଦଳୀପତ୍ର ବଡ଼ ସାଇଜ୍ର ଥିବ ତ ନିଶ୍ଚୟ ପକାଇବେ, ବହୁତ ବଢ଼ିଆ ପିଠା ଉଠିବ। ମୋତେ ଏଠି ବଡ଼ ପତ୍ର ନଥିଲା, ତ ମୁଁ ଏମିତି ଛୋଟ ଛୋଟ ଟିକେ କାଟିକି ଦେଇଛି। ତ ନହେଲେ ନାହିଁ ଆପଣ ବଟର ପେପର ବି ତଳେ ପକାଇ ପାରିବେ। ତ କଦଳୀପତ୍ରରେ ପିଠା ଟେଷ୍ଟ ବହୁତ ଭଲ ଆସିଥାଏ। ଏଠି ଦେଖନ୍ତୁ ମୁଁ ଗୋଟେ ରସର ନେଇଛି ଡେକ୍ଚି, ସେଇଥିରେ ପିଠା ଜନ୍ତିବା ପାଇଁ। ତ ଆପଣ ନନଷ୍ଟିକ୍ ବି ୟୁଜ୍ କରିପାରିବେ। ଏଠି ଦେଖନ୍ତୁ ମୁଁ ସେଇ କପ୍ରେ ମାପିକିରି ଏଠି 4 ଗ୍ଲାସ୍ କ୍ଷୀର ନେଉଛି। ଏଠି 1200 ml କ୍ଷୀର ଅଛି। ଯେଉଁ କପ୍ରେ ଆପଣ ଚାଉଳ ମାପିକି ନେବେ, ସେଇଥିରେ ତା 4 ଗୁଣା ଏଠି କ୍ଷୀର ଦେବା। ଆପଣ କ୍ଷୀର ପାଣି ବି ମିଶାଇକି ଦେଇପାରିବେ। ମୁଁ କିନ୍ତୁ ଏଠି 4 କପ୍ କ୍ଷୀର ଦେଉଛି, ଯେହେତୁ କ୍ଷୀର ପୋଡ଼ ପିଠା ଖାଲି କ୍ଷୀରରେ କରିବେ, ବହୁତ ହି ବଢ଼ିଆ ଲାଗିବ। ଏଠି ଦେଖନ୍ତୁ ଚାଉଳ 1 କପ୍ ଦେଇଥିଲି, ତ 1 କପ୍ ଚିନି ବି ଏଠି ଦେଲି। ତ ଆପଣ ଚିନି ଟିକେ କମ୍ ବେଶୀ କରିପାରିବେ। ଚିନିରେ କଲେ ପିଠାଟା କଲର୍ ହ୍ୱାଇଟ୍ ଆସିବ, ଯଦି ଗୁଡ଼ରେ କରିବେ ତ ପିଠା କଲର୍ ଟିକେ ବ୍ଲାକ୍ ଆସିବ। ତ ଏଠି ଦେଖନ୍ତୁ 1 ଚାମଚ ମୁଁ କ'ଣ କରିଛି, ଘିଅ ଦେଇଛି। ତ 1 ଚାମଚ ଘିଅ ଦେଲା ପରେ କ୍ଷୀରଟାକୁ ଭଲ କି ଫୁଟେଇବା। ମୁଁ ଯେତେବେଳେ କ୍ଷୀରଟା ଫୁଟେଇଥିଲି ସେଠି ମୁଁ ଗୋଟେ ତେଜପତ୍ର ପକାଇ ଦେଇଥିଲି। ତ ଆପଣ ଏଇଠି କ୍ଷୀର ଫୁଟିଲା ବେଳେ ତେଜପତ୍ର ପକାଇ ପାରିବେ। ତାପରେ କ୍ଷୀରଟା 2-3 ମିନିଟ୍ ଯେତେବେଳେ ଫୁଟିବ, ଆମେ ଯେଉଁ ବ୍ୟାଟରଟା ବାଟିକି ରଖିଥିଲେ ଚାଉଳ ଇଏକୁ, ତ 1 ହାତରେ ପକାଇବା ଆଉ 1 ହାତରେ ଘାଣ୍ଟିବା, କଣ୍ଟିନ୍ୟୁଅସଲି ଘାଣ୍ଟିବା। ତ ଏଠି ଲୁଣ ମୁଁ 1 ଛୋଟ ଚାମଚ ଲୁଣ ଦେଇଦେଉଛି। ଆପଣ ଚାଉଳ ବାଟିଲା ବେଳେ ବି 1 ଛୋଟ ଚାମଚ ଲୁଣ ଦେଇକି ବି ବାଟି ପାରିବେ। କଣ୍ଟିନ୍ୟୁଅସଲି ମିକ୍ସ କରିବେ, ଜମା ଗୋଳେଇବା ବନ୍ଦ କରିବେନି, ନାଇଁ ତ ଯନ୍ତଣୀରେ ଗେଟା ପଡ଼ିଯିବ। ତ ଏଠି ଦେଖନ୍ତୁ ମୁଁ ଅଧା କପ୍ ନଡ଼ିଆ କୋରା ଦେଇଦେଉଛି। ଆପଣ ନଡ଼ିଆ କୋରା ବଦଳରେ କଟା ନଡ଼ିଆ ପକାଇ ପାରିବେ, ୟା ଡ୍ରାଏ ଫ୍ରୁଟ୍ସ ଭାଜିକି, କାଜୁ କିସମିସ୍ ଆଲମଣ୍ଡ ଭାଜିକି ପକାଇ ପାରିବେ। ଯାହା ବି ପକାଇବେ ଆପଣଙ୍କ ଇଚ୍ଛା ଅନୁସାରେ ପକାଇବେ, ପିଠା ବହୁତ ଟେଷ୍ଟ ଲାଗିବ। ଏଠି ଦେଖନ୍ତୁ 7ରୁ 8 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି ସବୁ ବ୍ୟାଟର କେମିତି ଗୋଟେ ଜାଗା ହେଇଗଲାଣି। ଏମିତି ଆପଣ ଘଣ୍ଟା ଦେଖି, ଯଦି ନୂଆ ବନାଉଛନ୍ତି ନା, ଘଣ୍ଟା ଦେଖିକିରି 7-8 ମିନିଟ୍ ଆପଣ ଜନ୍ତିଲା ପରେ ବି ବନ୍ଦ କରିଦେଇ ପାରିବେ। ଆପଣଙ୍କୁ ଜଣା ପଡ଼ିଯିବ, କାହିଁକିନା ଜନ୍ତୁଣୀଟା ଗୋଟେ ଯେମିତି ଆପଣ ଗୋଳେଇବେ ତଳପଟ ପୁରା ଛାଡ଼ି ଆସିବ। ଏଠି ଆପଣ ଦେଖିପାରୁଥିବେ ପୁରା ସାଇଡ଼୍ ସବୁ ଛାଡ଼ି ଆସିଲାଣି। ତ ଏମିତି ହିଁ ରହିବ। 7-8 ମିନିଟ୍ ପରେ ଆପଣ ବନ୍ଦ କରିଦେଇ ପାରିବେ। ଆଉ ତାକୁ ସାଇଡ଼୍ ଆମେ ରଖିଦେବା। ଆଉ ଫଟାଫଟ ଆମେ ଯେଉଁ କଡ଼େଇ ସେଟ୍ କରିଥିଲେ ନା, ସେଇଟା ଏଠି ଦେଇଦେବା। ଆଉ ଜନ୍ତୁଣୀକି ଗରମ ଗରମ ତାପରେ ସବୁ ଟ୍ରାନ୍ସଫର୍ କରିଦେବା। ଆଉ ତାପରେ ଉପରେ 1 ଚାମଚ ଘିଅ ଦେଇଦେବା, ନହେଲେ ଆପଣ ପାଣି ହାତ ହେଇକି ତ ଜନ୍ତୁଣୀଟାକୁ ସେଟ୍ କରିଦେବେ। ତା ଉପରେ ଘିଅଟାକୁ ବି ଲଗାଇଦେବେ। ମୁଁ ଏଠି ବ୍ରସ୍ ସାହାଯ୍ୟରେ, ପୁରା ଗରମ ଅଛି ତ ଗରମ ଗରମ ହିଁ ଦେଇଦେବା। ତ ଉପରେ ମୁଁ ଏମିତି ବ୍ରସ୍ ସାହାଯ୍ୟରେ ଘିଅଟାକୁ ଲଗାଇ ଦେଉଛି ଚାରିଆଡ଼େ। ଘିଅର ଫ୍ଲେଭର ବି ବହୁତ ବଢ଼ିଆ ଆସିବ ପିଠାରେ। ଆଉ ଉପରେ କଦଳୀପତ୍ର ଆପଣ ଦେଇଦେବେ।
ये देखो मुझे छोट छोट कदली पत्र ये काटिक उपर दे दूँगी आपको भल कि कभर करदे जमीक तार बांफ बाहरनी तो भल कि आम कभर करदे फास्ट मीडियम फ्लेम रे 5 मिनट रखा तापर कौन करवा लो फ्लेम रे 35 ରୁ 40 मिनिट या 45 मिनिट पाखापाखि रखीदे। ये देखो मुझे जी जंतणी होता मुझे दुईटा पिठा ये बनइली यहाँ गोटे छोट कि बनाऊँगी आ गोटे कड़े रे बटर पेपर देकी मुझे बनाऊँगी। तो 40 मिनट पर मुझे देखा पिठार जितेबाला आप देखिए ना साइड गुड़ा पूरा हो गला तो आप कौन करेंगे गैस टाक बंद करदे जदि टूथपिक आप पूरे या छुरी पूरे देखिए ना जना भी बिल्कुल पड़ोनी कहीं छुरी सहित जंतुणी लगिकी पलि आसो। तो क्षीर पोड़पिठा को आम दी साइड पोड़ा तो आम कौन करवा ए गोटे तावारे टिके घी लगे देकी टे हेवी तावा ने घी लगे दे आम से पिठाटा को ओल्टे दबा। तो ओल्टेला आम लो फ्लेम रे ये 10 ରୁ 15 मिनट या पूरा घोड़े कुक करवा जमी तार तलपटा भी पूरा बढ़िया कि पड़ो। ये आप देखिपे पूरा पिठा मोर 15 मिनट पर मुझे बंद करदेली आपको कौन करवा आम छाड़ीदबा ठंडा हाँपाई पूरा ठंडा हेले आम ताको काटिबा पूरा गरम गरम बिल्कुल काटबेनी नहीं तो भल कि काटी हेबनी। ये देखु तलपटा केते बढ़िया होईची देखो 4 घंटा पर मुझे देखो पिठा पूरा ठंडा हो गला ये मुझे दुईटा पिठा बनई तो गोटे मुझे रखीदेवी पचर यहाँ काटि तो यहाँ देखो आप जो चाहिए आगे कम भी पोड़ी पारे तो आमर टे पोड़े अधिका समझे पसंद करनी तो मुझे अधिका पोड़ी पिठाटा को तो यहाँ को काटा बिल्कुल गरम गरम काटबेनी मन रखु 5-6 घंटा पर या 4 ରୁ 5 घंटा पर पिठा ठंडा है काटे बढ़िया पूरा पिस पिस बढ़िया बाहर पिठा आउ टेस्ट भी बहुत ही भल आसो। तो आप प्रोसेस निश्चय थे बनातु केमती लगुच मत कमेंट मध्य निश्चिंत जनातु मोर रेसिपी पसंद आसले वीडियो टी निश्चय गोटे लाइक करेंगे शेयर करेंगे आ प्लीज मो चैनल को निश्चय सब्सक्राइब करेंगे। आज रही पुणी आसवा गोटे नुआ रेसिपी नहीं कि बाय बाय।